ମୁଁ ତ ତାଙ୍କୁ ବହୁତ ବଡ଼ ଭାଇ ବୋଲି ଭାବୁଥିଲି। ଆଉ ମୋ ଲାଇଫ୍ରୁ ଜଣେ ବଡ଼ ଭାଇ ଚାଲିଗଲେ ମୋର। କାହିଁକିନା ସେ 15,000 ଗୀତ ବି ଗାଇଛନ୍ତି। 3ଟା ଗୀତ ସେ ଡିରେକ୍ସନ୍ ଦେଇଥିଲେ, ସେ 3ଟା ଗୀତ ହିଁ ମୁଁ କରିଥିଲି। ସେ ମୋତେ ବହୁତ ଭଲ ପାଆନ୍ତି ପର୍ସନାଲି, ଆଉ ମୁଁ ପର୍ସନାଲି ତାଙ୍କ ସହିତ ମୋର ବହୁତ ଆଟାଚ୍। ଆଉ ଏତେ ଭଲ ପାଇବାକୁ କେବେ ଭୁଲି ପାରୁନି। ମୁଁ ବିଶ୍ୱାସ ହିଁ କରିପାରିଲିନି ଯେ ଭାଇ ନାହାନ୍ତି। ବହୁତ କଷ୍ଟ ହେଲା। ଆମ ଇଣ୍ଡଷ୍ଟ୍ରି ବି ବହୁତ ବଡ଼ ସିଙ୍ଗର ହରେଇଲେ। ମାନେ ମୋ ବଡ଼ ଭାଇ ବି ଚାଲିଗଲେ, ଆଜି ଇଣ୍ଡଷ୍ଟ୍ରି ଗୋଟେ ବଡ଼ ସିଙ୍ଗର ହରେଇଲେ। ବହୁତ ଦୁଃଖ, ବହୁତ କଷ୍ଟ, କାହାକୁ କହିହେବନି କି ସହିହେବନି। ବାସ୍ ସେତିକି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ। ମାନେ ଜାଣିନି ଆଉ ଆଗକୁ କ'ଣ ହେବ କ'ଣ ନାହିଁ। ଆଉ ତାଙ୍କ ସଙ୍ଗ ତ ବହୁତ ସାରା, ସବୁ ସଙ୍ଗ ତ ମୁଁ ହିଁ କରେ ତାଙ୍କର ମ୍ୟାକ୍ସିମମ୍। ବହୁତ ସାରା ସପୋର୍ଟ ବି କରନ୍ତି ସିଏ ମୋତେ। ସିଏ ସବୁବେଳେ ମୋତେ କୁହନ୍ତି, ଓମ୍ ସବୁବେଳେ ବାଛିକି ସଙ୍ଗ କରିବୁ। ଆଉ ମାନେ ବେଶୀ ଭଲ ଲାଗେ ଯେ ସେ ଷ୍ଟୁଡ଼ିଓରେ ଯେଉଁ ବି ସଙ୍ଗ ଭଲ ହୁଏ, ସିଏ ମୋତେ ପ୍ରଡ୍ୟୁସରମାନଙ୍କୁ ମୋତେ ହିଁ କୁହନ୍ତି କି ଓମ୍କୁ ନେଇକି କର, ମାନେ ଭଲ ହେଇପାରିବ ସଙ୍ଗଟା, ଭଲ ଆମେ ଭ୍ୟୁ ଦେଇପାରିବା। ମାନେ ବହୁତ ସାରା ସପୋର୍ଟ ସଙ୍ଗ, ମାନେ ଷ୍ଟୁଡ଼ିଓରେ ବି ଯେଉଁ ସଙ୍ଗ ଭଲ ବି ହୁଏ, ସେ ନାଇଟ୍ରେ ମୋତେ ଫୋନ୍ କରନ୍ତି, ଓମ୍ ଆମେ ଯାଉ ନରାଜ ବୁଲିବା ପାଇଁ। ଆଉ ସେ ଜିନିଷ ଆଉ ହେଇପାରିବନି, ଆଉ ଯେ ଚାଲିଗଲା ପରେ ଆଉ କେବେ ତ କେହି ଫେରନ୍ତିନି। ବହୁତ ବାଧିଲା, ବହୁତ କଷ୍ଟ ହେଲା। ତାଠୁ ବଡ଼ ଆଉ କିଛି ନାହିଁ। ମାନେ ଭାବିନେଲି, ମାନେ ମାନେ ମୁଁ ମାନେ ସିଙ୍ଗର ଗୋଟେ ରାଜା ଥାଏ, ମାନେ ମୁଁ ମୋ ରାଜାଙ୍କୁ ହରେଇ ଦେଲି ଆଜି। ମାନେ ବହୁତ ଦୁଃଖ ହେଉଛି, କଷ୍ଟ ହେଉଛି, ମାନେ କହିବି ପାରୁନି।